ଉଦ୍ଧାର କଲାଣି ବାତ୍ୟା ନେଲାଣି ଅନେକଙ୍କ ଜୀବନ। 6 ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ ସୂଚନା। ଆହୁରି ମାଡ଼ି ଆସୁଛି ଦୁଇଟି ବାତ୍ୟା। ତାମିଲନାଡୁରେ ଘୂର୍ଣ୍ଣିଝଡ଼ ଡିଟୱାର ପ୍ରଭାବ। ଚେନ୍ନାଇ ସମେତ 6 ଜିଲ୍ଲାରେ ସ୍କୁଲ ଓ କଲେଜକୁ ବନ୍ଦ କରାଯାଇଛି। ତାମିଲନାଡୁ ଉପକୂଳରେ ଘୂର୍ଣ୍ଣିଝଡ଼ ଡିଟୱା ପ୍ରଭାବରେ ପ୍ରବଳ ବର୍ଷା ଲାଗି ରହିଛି। ଜନଜୀବନ ଗଭୀର ଭାବେ ପ୍ରଭାବିତ ହୋଇଛି। ଭାରତ ପାଣିପାଗ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ରାଜଧାନୀ ଚେନ୍ନାଇର ସ୍କୁଲ ଏବଂ କଲେଜ ଗୁଡ଼ିକ ସହିତ ତିରୁଭଲ୍ଲୁର ଏବଂ କାଞ୍ଚିପୁରମ୍ ଜିଲ୍ଲାରେ ସ୍କୁଲ କଲେଜକୁ ବନ୍ଦ ରଖାଯାଇଛି। ତେବେ ସୋମବାର ବିଳମ୍ବିତ ରାତିରେ ଏହି 3ଟି ଜିଲ୍ଲାର ଅଧିକାରୀମାନେ ସତର୍କତାମୂଳକ ପଦକ୍ଷେପ ନେଇଥିଲେ। ଜିଲ୍ଲା ଅଧିକାରୀମାନେ ଲୋକଙ୍କୁ ସତର୍କ ରହିବାକୁ, ଅନାବଶ୍ୟକ ଯାତ୍ରା ଏଡ଼ାଇବାକୁ ଏବଂ ବିପର୍ଯ୍ୟୟ ପରିଚାଳନା ସଂସ୍ଥାଗୁଡ଼ିକ ଦ୍ୱାରା ଜାରି ପରାମର୍ଶ ପାଳନ କରିବାକୁ ଅନୁରୋଧ କରିଛନ୍ତି। ଜଙ୍ଗଲପୁଟ, କାଞ୍ଚିପୁରମ୍, ତିରୁଭଲ୍ଲୁର ଏବଂ ଚେନ୍ନାଇ ଜିଲ୍ଲାର ଆଦ୍ୟାର, କୋସାସ୍ଥଲାଇଲାର, ଆରାନିୟାର ନଦୀ ପାଇଁ ବନ୍ୟା ସତର୍କତା ମଧ୍ୟ ଜାରି କରାଯାଇଛି। ତାମିଲନାଡୁରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଘୂର୍ଣ୍ଣିଝଡ଼ ଡିଟୱା ଗତ 6 ଘଣ୍ଟା ମଧ୍ୟରେ 3 କିଲୋମିଟର ବେଗରେ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରୁଛି। ତାମିଲନାଡୁ ଏବଂ ପଡୁଚେରୀରେ 10ଟି ବିମାନ ବାତିଲ ହୋଇଛି। ତେବେ ପଛ ରହିଛି ଆହୁରି 2ଟି ଶକ୍ତିଶାଳୀ ବାତ୍ୟା। ଏହାର ପ୍ରଭାବରେ 4 ଦେଶ ରହିଥିବା ବେଳେ ବାତ୍ୟା ସେନ୍ୟାର ଓ ଡିଟୱାର ପ୍ରଭାବ ପଡ଼ିଛି ଏସିଆ ମହାଦେଶ ଉପରେ। ଏସିଆ ମହାଦେଶର ଇଣ୍ଡୋନେସିଆ, ଥାଇଲାଣ୍ଡ, ଶ୍ରୀଲଙ୍କା ସହ ଭାରତ ପ୍ରଭାବିତ ହୋଇଛି। ବାତ୍ୟା ସେନ୍ୟାର ଓ ଡିଟୱା ଭାରତ ମହାସାଗର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟାଇଛି, ଯେଉଁଥିରେ 1000ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 10,000ରୁ ଅଧିକ ଲୋକଙ୍କୁ ହେବାକୁ ପଡ଼ିଛି ବିସ୍ଥାପିତ। ପ୍ରଥମେ ଇଣ୍ଡୋନେସିଆ, ତାପରେ ଥାଇଲାଣ୍ଡ, ପରେ ଶ୍ରୀଲଙ୍କାରେ ବାତ୍ୟା ଧ୍ୱଂସ ଲୀଳା ରଚିଛି। ଏବେ ଦକ୍ଷିଣ ଭାରତକୁ ବର୍ଷାରେ ଭିଯାଉଛି। ମାଲକା ସନ୍ଧିରେ ଗଭୀର ଉତ୍ପାତ ଗତ ସପ୍ତାହରେ ବାତ୍ୟା ସେନ୍ୟାର ଭାବେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ଏହାପରେ ବାତ୍ୟା ଡିଟୱା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆସି ଶ୍ରୀଲଙ୍କାରେ ମାଡ଼ ହେବା ପରେ ଭାରତ ଆଡ଼କୁ ମୁହାଁଇ ଦୁର୍ବଳ ହେଉଛି।